ସାତ୍ ତ ଆମ ଆତ୍ମା ବି ଆମ ଶରୀରରୁ ପର କରି ଛାଡ଼ି ଚାଲି ଯାଇଥାଏ। ଆଉ ଏ ଦୁଇ ଦୁନିଆ ଲୋକଙ୍କଠୁ କ'ଣ ବା ଆଶା? ଆମେ କେତେଦିନ ବଞ୍ଚିବୁ ଏ ଦୁନିଆରେ ଆଉ କେତେଦିନ ରହିବୁ ସେ କଥା ବି ଆମେ ଜାଣିନୁ। କିନ୍ତୁ ଆମେ ଏ ଦୁନିଆରେ କେତେ ଗୁଡ଼ିଏ ଲୋକଙ୍କ ସହ ବନ୍ଧୁ ଏମିତି ବାନ୍ଧି ଦେଇଥାଉ ତାହାର ହିସାବ ବି ନଥାଏ। ସବୁ ଲୋକ ମୋହମାୟାରେ ବନ୍ଧା ଥାଏ ଏଠି, କେହି ବି କାହାର ହୋଇନଥାନ୍ତି। ଯେଉଁଦିନ ଏ କଥା ଶୁଣିବ ନା ତୁମ ନିଜ ଲୋକ ତୁମ ପଛପଟେ କ'ଣ କ'ଣ ନାହିଁ ଗପୁଛନ୍ତି, ସେଦିନ ତୁମ ନିଜ ଲୋକ କେବେ ତୁମର ନିଜର ହେଇ ରହିବେନି। କେହି ଜଣେ ଠିକ୍ କହିଛି, ଯଦି ମୋର ପିଠି ପଛରେ କାନ ଥାଆନ୍ତା ତ ମୋର କେତେ ନିଜର ଲୋକ ପର ହୋଇ ସାରନ୍ତେଣି। ମୋ ବୟସ କମ୍ ହେଲେ କ'ଣ ହେଲା, ଦୁନିଆର ସବୁ ରଙ୍ଗ ଦେଖିଛି ମୁଁ। ଏମିତି ଅଛି କି ସବୁଙ୍କ କଥା ବାଧୁଛି, ପରିସ୍ଥିତି ଏମିତି କିଛି କରି ବି ପାରୁନି, ଜୀବନ ଏମିତି ଅଛି ଯେ ବଞ୍ଚି ବି ପାରୁନି। ଆଉ ମୁଁ ଜାଣିନି ମୋ ହୃଦୟ ଏମିତି କି ମୋ ମନ ଏମିତି, ଯେତେବେଳେ କିଏ ମୋ ଭରସା ଭାଙ୍ଗେ ନା ମୁଁ ତା ସହ ସମ୍ପର୍କ ହିଁ ଭାଙ୍ଗିଦିଏ। ଏଇ ରାଗରୁଷା ଅଭିମାନରେ କେତେ ସମ୍ପର୍କ ସତ ହେଇକି ବି ଭାଙ୍ଗି ଯାଇଛି। ପ୍ରକୃତରେ ତ କହିବାକୁ ଗଲେ ଭରସା ହେଉଛି ଭଗବାନ। ଆଉ ଯେଉଁ ମଣିଷକୁ ଭରସା ସହ ବିଷ ଦିଆଯାଇଥାଏ ସେ ମଣିଷ ଲୋକ ଚିହ୍ନିବା ସହ ବଞ୍ଚିବା ବି ଶିଖି ଯାଇଥାଏ। ମୁଁ କହିବାର ଅର୍ଥ ବୁଝିବା ଲୋକ ଠିକ୍ ବୁଝିପାରୁଥିବ। ଯଦି କିଛି ଭୁଲ କହିଥିବି ତ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।